ଏକ ନଦୀ କୂଳରେ ଏକ କୁମ୍ଭୀରଟିଏ ବାସ କରୁଥାଏ। କୁମ୍ଭୀର ମାଛ ଖାଇବା ସହ ବାହାରୁ ଆସୁଥିବା ଜୀବଜନ୍ତୁମାନଙ୍କୁ ମାରି ଖାଇଦିଏ। ନଦୀ କୂଳରେ ସେ ସବୁବେଳେ ଶୋଇ ରହିଥାଏ। ସେହି ନଦୀ କୂଳରେ ଗୋଟିଏ କଙ୍କଡ଼ାଟି ମଧ୍ୟ ରହୁଥାଏ। କଙ୍କଡ଼ା ଓ କୁମ୍ଭୀର ଦୁଇଜଣ ଭଲ ସାଙ୍ଗ ଥିଲେ। ଦୁଇଜଣ ଯାକ ଏକାଠି ରୁହନ୍ତି ଓ ସମୟ ଏକାଠି କାଟନ୍ତି। ହସ ଖୁସିରେ ଦୁଇଜଣଙ୍କ ସମୟ କଟୁଥାଏ। ଦୁଇଜଣ ଯାକ ନିଜର ସୁବିଧା ଅସୁବିଧା ପରସ୍ପରକୁ ଜଣାନ୍ତି। କୁମ୍ଭୀର ପିଠିରେ କଙ୍କଡ଼ା ବସି ଦୁଇଜଣ ବୁଲନ୍ତି। ଏହିଭଳି ଭାବରେ ଦୁଇଜଣଙ୍କ ମଧ୍ୟରେ ଉତ୍ତମ ବନ୍ଧୁତା ଥାଏ। ଦୁଇଜଣଙ୍କ ସମୟ ଏହିଭଳି ଭାବରେ କଟୁଥାଏ। ଦୁଇଜଣ ଯାକ ଖୁସିରେ ରହୁଥିଲେ। ପାଖ ଜଙ୍ଗଲରେ ଗୋଟିଏ ବିଲୁଆଟି ରହୁଥାଏ। ସେ ସବୁବେଳେ ପାଣି ପିଇବାକୁ ନଦୀ କୂଳକୁ ଯାଏ। ନଦୀ କୂଳରୁ ପାଣି ପିଇ ସାରି ସେ ଜଙ୍ଗଲକୁ ଫେରିଯାଏ। ଯେତେବେଳେ ବିଲୁଆ ପାଣି ପିଇବାକୁ ଆସେ ସେତେବେଳେ କଙ୍କଡ଼ା ତାକୁ ଦୂରରୁ ରହି ଲକ୍ଷ୍ୟ କରୁଥାଏ। ବିଲୁଆ କେଉଁଠାରେ ଆସୁଛି ତାହା ଜାଣିବାକୁ ଚେଷ୍ଟା କରୁଥାଏ। ଦିନକର ଘଟଣା, କୁମ୍ଭୀର କିଛି ବି ଖାଦ୍ୟ ନ ପାଇ ଭୋକରେ ଆଉଟୁ ପାଉଟୁ ହୋଇ କଙ୍କଡ଼ା ପାଖକୁ ଗଲା। ଆଜି ସେ କୌଣସି ଖାଦ୍ୟ ଖାଇନି ବୋଲି କଙ୍କଡ଼ାକୁ ଯାଇ କହିଲା। ସେ କ'ଣ କରିବ କିଛି ଉପାୟ ପାଉନାହିଁ। କଙ୍କଡ଼ା କହିଲା, ବ୍ୟସ୍ତ ହୁଅ ନାହିଁ, ମୁଁ ଗୋଟେ ବିଲୁଆକୁ ଧରି ଆଣି ତୁମ ପାଖକୁ ଆସିବି। ତୁମେ କିନ୍ତୁ ମିଛରେ ମଲାଙ୍କ ପରି ଶୋଇ ରହି ଅଭିନୟ କରିବ। ଯେତେବେଳେ ବିଲୁଆ ପାଖକୁ ଆସିବ ହାରି ତୁମେ ତାକୁ ଖାଇଦେବ। କିଛି ସମୟ ପରେ ବିଲୁଆ ନଦୀ କୂଳକୁ ପାଣି ପିଇବାକୁ ଆସିଲା। ବିଲୁଆ ଆସିବା ଦେଖି କଙ୍କଡ଼ା ତା ପାଖକୁ ଗଲା। ସେ ବିଲୁଆକୁ ଯାଇ କହିଲା, କୁମ୍ଭୀର ମୋ ସାଙ୍ଗ, ସେ ମରିଯାଇଛି। ତାର ଶେଷ ଇଚ୍ଛା ଥିଲା ସେ ମରିଗଲା ପରେ ବି ପାଣିରେ ବୁଡ଼ିକି ରହିବ। ସେଥିପାଇଁ ଆମେ ଦୁଇଜଣ ମିଶି କୁମ୍ଭୀରକୁ ପାଣିକି ଭିଡ଼ିବା। ଏହାପରେ କଙ୍କଡ଼ା କଥାରେ ବିଲୁଆ ରାଜି ହୋଇ ତା ପଛରେ ଗଲା। କିନ୍ତୁ ସେ କୁମ୍ଭୀର ପାଖକୁ ଯାଇ ତା ମନରେ ସନ୍ଦେହ ହେଲା। ସେଥିପାଇଁ ସେ କଙ୍କଡ଼ାକୁ ମିଛରେ କହିଲା, ଯେଉଁ କୁମ୍ଭୀରମାନେ ମରିଯାଆନ୍ତି ତାଙ୍କ ଲାଞ୍ଜ ହଲୁଥାଏ। ଏହା ଶୁଣିବା ପରେ ଅଭିନୟ କରୁଥିବା କୁମ୍ଭୀର ତା କଥା ଶୁଣି ତା ଲାଞ୍ଜ ଜୋରରେ ହଲେଇବାକୁ ଲାଗିଲା। ଏହା ଦେଖିସାରି ସେଠାରୁ ବିଲୁଆ ତା ଜୀବନ ଧରି ପଳାଇଲା। ସେ ଜଙ୍ଗଲ ଭିତରେ ପଶିଗଲା। ବିଲୁଆର ବୁଦ୍ଧି ଯୋଗୁଁ ସେ ଆଜି କୁମ୍ଭୀର ହାବୁଡ଼ାରୁ ବଞ୍ଚିଗଲା। କୁମ୍ଭୀର ତା ବୋକାମି ଯୋଗୁଁ ଆଜି ସେ ବିନା ଖାଦ୍ୟରେ ରହିଲା। ଯଦି ଏହି ଗପଟି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।